अरे मोर लेट ହେଇଗଲାଣି ଏଣୁ ଅଫିସ ଯିମି ବିଲକୁ ଯାଇଥିନି ସାର ପକେଇକି ଆସିନି ଏତେ ଲେଟ୍ ପୁଣି ଆଜି ମିଟିଂ ଅଛି କ'ଣ କରିମି ଆଜି ସାର୍ ତ ଆଜି ନିହାତି କିଛି କହିବେ ଠିକ୍ ଅଛି ହଉ ଯାହା ହବ ଦେଖ ଆରେ ଦୁନିଆ ଜିନିଷ ମୁଁ ଛାଡ଼ି ଦେଇ ହଉଛି ବାପା ବାପା ଖେଳୁଥିଲା ଖେଳୁଛୁ ବାପା କାହିଁ ରେ ମୁଁ ଅଫିସ ଯାଉଛି ଖେଳି ପକେଇବୁ ହଉ ମଧନା ଖେଳୁଛି ଖେଳ ଆସ ବାପା ଅଫିସରୁ ରାତିରେ ଆସିଲା ଯାଇଛୁ ମୋ ପାଇଁ ଆବେ ଖାଇଥିଲ ଏତେ ପଇସା ଅଭାବ ଯେ ସକ୍ସ ହଳେ ବି କିଣି ପାରୁନାହିଁ ମହାପ୍ରଭୁ ଜୟ ଜଗନ୍ନାଥ ଭାଇ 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 ଶୁଣ ଶୁଣ କ'ଣ ହେଲା ବେ ଏ ଭାଉଜ କ'ଣ ଦେଇଛନ୍ତି ଏଇ କ'ଣ ବନିଶି ଆଣିବୁ ଆଉ କ'ଣ ଛୁଆ ପାଇଁ ହଗିସି ଆଣିବୁ ଆଚ୍ଛା ଭାଉଜ କାହିଁକି ରେ ଭାଉଜ ମନ୍ଦିର ଯାଇଛନ୍ତି ଆଚ୍ଛା ଆଚ୍ଛା ତମେ ଏଇଟା ଆଣିତ କହିଛି ବନିସଣ୍ଡା ଆଣିତ କହିଛି ଆଉ କ'ଣ କିଛି ହଗିସ୍ ହଁ ହଗିସ୍ ଆଚ୍ଛା ଆଚ୍ଛା ଠିକ୍ ଅଛି ଘିନି ଆଣିଛି ହେଲା ଆଉ ଦେଖିକି ଯିବୁ ହଁ ଦେଖିକି ଯିବି ଠିକ୍ ଅଛି ଗାଡ଼ି ଜୋର ଚଲେଇବୁନି ନା ନା ଠିକ୍ ଅଛି ଠିକ୍ ଅଛି କିଛି ଦିଆ ହେଇନି ନା କ'ଣ ତୁ ଦଉଛୁ ଚାଉମିନ ଆଣିବି ଆଚ୍ଛା ଆଚ୍ଛା ତୋର ଚାଉମିନ ପରା ତୋତେ ଆଣି କେଦିନ ଦେଇଥିଲି ଗୋଟେ ଆଜି ଆଉ ଥରେ ଆଣିବି ପାଠ ପଢିବୁ ତ ମନ ଦେଇକି ସତରେ ପଢିଛୁ ତ କୁଆଡ଼େ ଯାଇଲୁ କୁଆଡ଼େ ହଉ ଠିକ୍ ଅଛି ये तो दिलीप गाड़ी तो नहीं कुआड़े दिलीप अरे दिलीप दिलीप तो कौन है ये बसछ एमती बसছি অফিস টাইম হেলানি অফিসরে মিটিং ଅଛି ଦୁନିଆ ଘର ସଂସାର ଟେନସନ ଦୁନିଆ ଟେନସନ ଯାଇତେ ଯାଇତେ ମୁଣ୍ଡଟା କ'ଣ ଗୋଟେ ହେଲା ଦେହ ଭଲ ନାହିଁ ନା କ'ଣ ଦେହ ଭଲ ଅଛି ଆଗରୁ ଥଣ୍ଡା ଫଣ୍ଡା ହେଇଥିଲା ଭଲ ହେଇଯାଇଛି ବୁଝିଲ ନା କ'ଣ କରିବା ଏଇଟା ଆଜି ବିଲକୁ ଯାଇଥିଲି ବିଲ କାମ ସାରିକି ଅଫିସ ବାହାରିଲା ବେଳକୁ ମାନେ ଦେଖ ସାଙ୍ଗ ବିଶ୍ୱାସ କରିବୁନି 2 ମାସ ହେଲା ହଉଛି ଦରମା ନାହିଁ ବୁଝିଲ ନା ଯାହା ଟଙ୍କା 10,000 ପାଉଛି ତୁ ତ ନିଜେ ଜାଣିଛୁ ସମସ୍ତଙ୍କ ଘର ପ୍ରୋବ୍ଲେମ ଯାହା 10,000 ଟଙ୍କା ପାଉଛି ସିଏ ବି ଠିକ ଟାଇମରେ ଆସୁଛି ଯେ କିନ୍ତୁ ଆସିଲେ କ'ଣ ଏତେ ମାନେ ଘର ସଂସାର ଏତେ ଖର୍ଚ୍ଚ ହେଇଯାଉଛି ମାନେ ଗାଡ଼ିରେ ତେଲ ପକେଇ ଅଫିସ ଯିବା ପାଇଁ ବି ପଇସା ନାହିଁ ଆଜିଆ କଥା ଶୁଣିଲେ ତୋ ସାଙ୍ଗ ଆଶ୍ଚର୍ଯ୍ୟ ହେଇଛି କ'ଣ କହିମି ତତେ ଘରୁ ବାହାରିଲା ବେଳକୁ ମା ମତେ 3 ଦିନ ହେଲା କହିଲା ଡାଇବେଟିସ ବଟିକି ଆଣିତେ ମାନେ ପ୍ରେସର ବଟିକି ଆଣିତେ ମୁଁ 3 ଦିନ ହେଲା ମା କହୁଛି ଦୋକାନ ଖୋଲା ନାହିଁ ଏଣେ ଆଜି ମୁଁ କାଲି କହିବି ମା ଯାଇଥିନି ମାନେ ହଉଛି ପଇସା ଏଟିଏମ୍ରୁ ଉଠିଲାନି ଆଜି ଦେଖିଲା ମା କାନ୍ଦିକି କହୁଛୁ ଯଦି ଆପଣ ଆଜି ନ ଆଣିବୁ ଗୋଟେ କାମ କର ଗୋଟେ ହଉଛି ମୁଁ ତ ବାପାକୁ ଫୋନ୍ କରିନି କିଛି ପଇସା ପତ୍ର ଦେବେ ତୁ ଚିନ୍ତା କର ସାଙ୍ଗ ମାନେ ଏ 10,000 ଚାକିରି କରିକି ଆଜି ମୋ ମା ପାଇଁ ମୋ ବାପା ପାଇଁ ଅଯୋଗ୍ୟ ହେଇଯାଉଛି ନା ମା କୁ ଗୋଟେ ଡାଇବେଟିସ୍ अरे समयठू आगुआ आउ भाग्यठू अधिका किए कौन किसी कही करि पारलेनी अरे तू मन दुख करना अरे जा ड्यूटी जा उठ उठ उठ
କଣ ଛୋଟ ପିଲା ରଙ୍ଗ ହଉଛୁ ତୁ ସାଙ୍ଗ ଉଠ 10,000 ଟଙ୍କାରେ କାମ କରୁଛୁ କଣ ଛୋଟ ପିଲା ଯାହା ରଙ୍ଗ ଟେନସନ ହଉଛୁ? ଆମେ ନେଲା, ଘର ସବୁ ବସିକି ଶୁଣ। ଆମେ ଇନକମ୍ କରୁନେ। ଦିଲ୍ଲୀପ ଶୁଣ ସବୁ ସେଇ ଭଗବାନଙ୍କ ଉପରେ ଆସ୍ଥା ରଖ ସବୁ ଠିକ ଠାକ ହେଇଯିବ ଟେନସନ ନା ଯା ସାଙ୍ଗ ତୁ ତ ବଢିଆ କଥା କହିଛୁ ରେ ମୁଁ ସେଇ କଥା ମାନିକି ଆଉ କିଛି ଦିନ ମାନେ ହତ ମାନେ ଭଗବାନ ଉପରେ ଭରସା ରଖିମି ସମୟଠୁ ଆଗୁଆ ଭାଗ୍ୟଠୁ ଅଧିକା କାହାକୁ ଭଗବାନ କି ଦେଇନାହାନ୍ତି ସେଇଆ ମୋ ଭାଗ୍ୟରେ ହଉଛି ମାନେ ହଉ ସାଙ୍ଗ ଆସୁଛୁ ସାଙ୍ଗ ଯା, ଯା। ବାଏ ବାଏ ବାଏ, ବାଏ। କଣ କରିବି ବାড়ি ତ ଆଜି ଟୋଟାଲ ଆସୁନି ଆମେ ଠିଆ ହେଇ ଥକି ଗଲେଣି ପୁରା କେତେ ସମୟ ଠିଆ ହେମି ମୁଁ ମୁଁ ତ ଅଫିସ ଟାଇମ ହେଲାଣି ଭାଇ ମୁଁ ତ ଲେଟ୍ ହେଇଯାଉଛି କୁଆଡେ ଯିବେ ଆପଣ କଣ କରିବି ଭାଇ ମାସ୍କ ଦିଅ ଭାଇ ମାସ୍କ ଦିଅ ଦୂରେଇ ଟିକେ ରୁହନ୍ତୁ କୁଆଡେ ଯିବେ ମୁଁ କଣ କରିବି ଭାଇ ଏଇଭଳିଆ ଘଟଣା ଆମ ଏଇ ଗାଁକୁ ଆସିଥିଲି ଆଉ ମତେ ଦେଖା ମୋ ପାଖରୁ ସେ ପଇସା ନେଇଥିଲେ ଆଜ୍ଞା ଆଜ୍ଞା ପଇସା ନେଇଥିଲେ ମୁଁ ଆଉ ସୁଧରେ ନେଇଥିଲେ କିନ୍ତୁ ବର୍ତ୍ତମାନ ସେ ଦଉନାହାନ୍ତି ଆଜ୍ଞା ଆଜ୍ଞା ବର୍ତ୍ତମାନ ମୁଁ କଣ କରିବି ପଇସା ପତ୍ର ତ ନାହିଁ ଆଜ୍ଞା ଆଜ୍ଞା ଆଉ ମତେ ଟିକେ ବାଲେଶ୍ୱର ଛାଡ଼ି ପାରିବେ ନା ପଇସା ସେ କଣ ଆଜି କିଛି ଦେଲା ନା ଦେଲାନି ହଁ ଆଜି କିଛି ପଇସା ଦେଇଛି ଆଉ କିଛି ପଇସା ପରେ ଦେବ ବୋଲି ମତେ କହିଲା ଆଉ ହଉ ହଉ ତ ଠିକ ଅଛି ଆପଣ ତାହେଲେ ବାଲେଶ୍ୱର ଯିବେ ଆଜ୍ଞା ଖାଇଛନ୍ତି ଆପଣ ହଁ ଖାଇକି ଆସିଥିଲି ଘର ପାଖରୁ ଆଉ ୱେଟ୍ କଲେଣି ବହୁତ ସମୟ କେତେ ସମୟ ହେଲାଣି କିନ୍ତୁ ସିଏ କେହି ଗାଡ଼ି ରଖୁନାହାନ୍ତି ହଉ ହଉ ବସନ୍ତୁ ବସନ୍ତୁ ମୋ ଲେଟ୍ ହେଉଛି ବସନ୍ତୁ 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 ଜଲ୍ଦି ବସନ୍ତୁ ଗାଡି ଷ୍ଟାର୍ଟ ହଉନି କଣ ହେଲା ଭାଇ ଭାଇ ଟିକେ ବୁଲେଇଲ ଭାଇ ଦେଖି କଣ ହେଲା ଭାଇ ତେଲ ନାହିଁ ନା କଣ ଆରେ ଭାଇ ମୁଁ ତ ଭୁଲିଗଲି ଆଜ୍ଞା ତେଲ ମାନେ ପକେଇବା ପାଇଁ କିଣିକା କଣ କରିବି ଭାଇ ତେଲ ଆଜ୍ଞା ଏଇଠି ଗୋଟେ ଦୋକାନ ଆମର ଘର ଗୋଟେ ଦେଖା ହଉଛି ନା ହଁ ଚାଲ ନା ଦେଖିବା ଆଗକୁ ଯାଇକି ଭାଇ ଦୋକାନ କେହି ଅଛ ନା ଭାଇ ଭାଇ ତେଲ ଅଛି ନା ତେଲ ମିଳୁଛି କି ପେଟ୍ରୋଲ ଗୋଟେ ଲିଟର ଅଛି ନା ଦିଅନ୍ତୁ ନା ଆଜ୍ଞା କି ଖରା ଖରା ବି ଆଜ୍ଞା ବହୁତ ଦୂରରେ କରୁଛୁ କଣ କରିବା ଆଜ୍ଞା ମୋର ବି ଏତେ ଲେଟ୍ ହେଲାଣି ଆଜ୍ଞା ଆଜି ମୋ ବେଳା ବି ଖରାପ ଆଜ୍ଞା କଣ କରିବା ଆଉ ତେଲ ହେଇ ଦିଅନ୍ତୁ ଆଜ୍ଞା ଆଜ୍ଞା ଦିଅନ୍ତୁ ଦିଅନ୍ତୁ ଓ ଭାଇ ଆପଣ କେତେ ପଇସା ଭାଇ ଆଜ୍ଞା ଆପଣଙ୍କର ଆଜ୍ଞା 86 ଟଙ୍କା 180 ଟଙ୍କା ଆଜ୍ଞା ଆଜ୍ଞା ଦଉଛୁ ରଖନ୍ତୁ ଆପଣଙ୍କ ପଇସା ରଖନ୍ତୁ ନା ମୁଁ ଦେଇଦେବି ଆଜ୍ଞା ଆପଣ ତ ଆଣିଲି ବୋଲି ଦେବି କଣ ଠିକ ମୁଁ ଦେଇ ଦଉଛି ଆଜ୍ଞା ମୁଁ ଦେଇ ଦଉଛି ଆପଣ ରଖନ୍ତୁ ପଇସା ମୁଁ ଦେଇ ଦଉଛି ଏ ପଇସା ନିଅନ୍ତୁ ଆଜ୍ଞା ହଉ ହଉ ଆପଣଙ୍କୁ ମୁଁ ଆଜ୍ଞା ହେଲ୍ପ କଲି ଆପଣ ମତେ ଉଲ୍ଟା ହେଲ୍ପ କରୁଛନ୍ତି ଆଜ୍ଞା ଭଗବାନ ଦୟାରେ ଆଜି ସେ ଦେବେ ପଇସା ଟିକେ ଦେବେ ଟିକେ ୱେଟ୍ କରିବା ପାଇଁ ପଡିବ ଆଜ୍ଞା ପଇସା ଦେବେ ଏଇ ନିଅନ୍ତୁ ପଇସା ଆଜ୍ଞା ଆଜ୍ଞା ଏଇ ପଇସା ନିଅନ୍ତୁ ଯାହା ହଉ ଆଜି ଧନ୍ୟବାଦ ହଉ ହଉ ଭାଇ ଆପଣଙ୍କୁ ବି ଆପଣ ଧନ୍ୟବାଦ ହଉ ଆସିଲେ ଆଜ୍ଞା ଧନ୍ୟବାଦ ହଁ ଯାଅ ଭାଇ କଣ ହେଲା ଆପଣଙ୍କର ଭାଇ ଆଜ୍ଞା ମୋ ଘର ପହଞ୍ଚିଲାଣି ପରା ଓହୋ ଆପଣ ତ ଏଇଟା ଘରେ କି ହଁ ଆଜ୍ଞା ହଉ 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 ଥ୍ୟାଙ୍କ ୟୁ ଭାଇ ଆମେ ଆସୁଛୁ ଭାଇ ଭାଇ କଣ ହେଲା ଭାଇ ଲିଫ୍ଟ ଦେବାରୁ ତମକୁ ଧନ୍ୟବାଦ ଭାଇ ଆଜ୍ଞା ଆଜ୍ଞା ଆଉ ଗୋଟେ ଭାଇ କଥା ଜାଣିଛ ତମେ କଣ କହ ଭାଇ ସେ ଲୋକଟା ମୋର ମାସ ଧରି ପଇସା ନେଇଯାଇଥିଲା ମାସ ହଉ ଠିକ ଅଛି ପଇସା ପକେଇ ରଖିଥିଲା ଏତେ ପର୍ଯ୍ୟନ୍ତ ଦଉଥିଲାଣି ଯାହା ହଉ ସେ ଦେଇଛି ଆଉ ମୁଁ ଏତିକି ମାନେ ଯାଇଥିଲି ଯେ ଭଗବାନଙ୍କୁ ଡାକିକି ଯାହା ହଉ ସେ ଦେଇଛି ମୋତେ ପଇସା ଆଉ ମୁଁ ମାନେ ଭଗବାନଙ୍କୁ ଡାକିକି ଯାଇଥିଲି ସେ ଯଦି ପଇସା ଦେବେ ମୁଁ ଭଗବାନ ପାଖରେ କିଛି ଚଢ଼େଇବି ଭୋଗ ମୁଗ ଚଢ଼େଇବି ବୁଝିପାରୁଛ ନା ଆଉ ସେ ଯାହା ହଉ ଆପଣ ମୋତେ ହେଲ୍ପ କଲେ ସେଥିପାଇଁ ଆପଣ ଏ ପଇସା ରଖନ୍ତୁ ନିଅନ୍ତୁ ନା ନା ମୁଁ ଆଜ୍ଞା ପଇସା କଣ କରିବି ଆଜ୍ଞା ଆପଣ ରଖନ୍ତୁ ଆପଣ ମୋତେ ହେଲ୍ପ କରିଥିଲେ ଆଜ୍ଞା ଆପଣ ରଖନ୍ତୁ ମୁଁ ଆପଣ ପଇସା ନେଇ ଆପଣ ରଖନ୍ତୁ ଆପଣ ରଖନ୍ତୁ ଆପଣ ମୋ ଭଳିଆ ଆଉ 5 ଜଣଙ୍କୁ ବି କେବେ ହେଲ୍ପ କରିଦେଇ ପାରିବେ ହଉ ଆଜ୍ଞା ଥ୍ୟାଙ୍କ ୟୁ ବାଏ ଆଜ୍ଞା ଧନ୍ୟବାଦ ଆଜ୍ଞା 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 ପ୍ରଭୁ ଏ ସବୁ ଆପଣଙ୍କର ନୀଳା ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କର ରହୁ ଦୁଃଖ ସୁଖ ଦୁନିଆ ଲାଗି ରହିଛି ରହିବ ମଧ୍ୟ ତଥାପି ଆମେ ଭଗବାନ ଉପରେ ବିଶ୍ୱାସ ରଖିକି ଦୁଃଖକୁ ଆମେ ସାଥିରେ ନେଇକି ଚାଲିବା ସୁଖକୁ ବି ଆମେ ନେଇକି ଚାଲିବା ସାଥିରେ ଯେଉଁ ଭାଗ୍ୟଠୁ ଅଧିକା ସମୟଠୁ ଆଗୁଆ କାହାକୁ ମିଳିନାହିଁ କି ମିଳିବ ନାହିଁ ତଥାପି ଆମେ ନିଜ କର୍ମ ବାଟରେ ଆଗେଇ ଚାଲିବୁ ଆଉ ପରର ଉପକାର କରି ଚାଲିବୁ ନମସ୍କାର ଜୟ ଜଗନ୍ନାଥ।